ଭାରତର ସମ୍ବିଧାନ ଐତିହାସିକ ଆଧାର। ଭାରତର ସମ୍ବିଧାନ ତିଆରି ହେଲା ଯେବେ ଆମେ ସ୍ୱାଧୀନତା ପାଇଲୁ ଏବଂ ଏକ ସ୍ୱତନ୍ତ୍ର ଦେଶ ଗଠନର ଅଧିକାର ମିଳିଲା। ଭାରତର ସମ୍ବିଧାନର ମୂଳ ଦେଶର ଔପନିବେଶିକ ଅତୀତ ଓ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଁ ସଂଘର୍ଷରେ ରହିଛି। ସମ୍ବିଧାନ ଗଠନ ପ୍ରକ୍ରିୟା 1930 ଦଶକରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ଏବଂ ସ୍ୱୟଂ ଶାସନ ଦାବି ସହିତ ଆରମ୍ଭ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ବିଭିନ୍ନ ସାମ୍ବିଧାନିକ ଢାଞ୍ଚା ପ୍ରସ୍ତାବିତ ହୋଇଥିଲା, ଯେଉଁଥିରେ 1928ର ନେହେରୁ ରିପୋର୍ଟ, 1931ର କରାଚି ପ୍ରସ୍ତାବ ଓ 1944ର ବମ୍ବେ ଯୋଜନା ଅନ୍ତର୍ଭୁକ୍ତ। ଏହି ପ୍ରସ୍ତାବଗୁଡ଼ିକ ସମ୍ବିଧାନ ସଭାର ମୂଳଦୁଆ ଗଠନ କରିଥିଲା, ଯାହାକୁ 1946ରେ ନୂତନ ସ୍ୱାଧୀନ ରାଷ୍ଟ୍ର ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ନିର୍ବାଚିତ କରାଯାଇଥିଲା। ସମ୍ବିଧାନ ସଭା ବ୍ରିଟିଶ ଭାରତର ସମସ୍ତ ପ୍ରଦେଶର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଗଡ଼ଜାତ ରାଜ୍ୟଗୁଡ଼ିକର ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥିଲା। ଏହାର ଅଧ୍ୟକ୍ଷତା ଡକ୍ଟର ବି.ଆର୍. ଆମ୍ବେଦକର କରିଥିଲେ, ଯିଏ ସମ୍ବିଧାନର ଖସଡ଼ା ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସମ୍ବିଧାନ ସଭାର ପ୍ରଥମ ବୈଠକ 2 ଡିସେମ୍ବର 1946ରେ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ 3 ବର୍ଷ ଧରି ଏହା ସମ୍ବିଧାନର ବିଭିନ୍ନ ବ୍ୟବସ୍ଥା ଉପରେ ବିତର୍କ ଏବଂ ଆଲୋଚନା କରିଥିଲା। ଶେଷରେ 26 ନଭେମ୍ବର 1949ରେ ସମ୍ବିଧାନ ଗୃହୀତ ହୋଇଥିଲା। 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ଭାରତର ଗଣତନ୍ତ୍ରକୁ ଜନ୍ମ ଦେଇଥିଲା। ଭାରତର ସମ୍ବିଧାନ ଦେଶର ବିବିଧ ସଂସ୍କୃତି ଏବଂ ଏହାର ପ୍ରତିଷ୍ଠାତା ପୂର୍ବପୁରୁଷଙ୍କ ମୂଲ୍ୟବୋଧକୁ ପ୍ରତିଫଳିତ କରେ, ଯେଉଁମାନେ ଗଣତନ୍ତ୍ର, ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଏହା ଏକ ଜୀବନ୍ତ ଦଲିଲ ଯାହା ସଂଶୋଧନର ଏକ ଶୃଙ୍ଖଳା ମାଧ୍ୟମରେ ବିକଶିତ ହୋଇଛି ଏବଂ ଏହା ରାଷ୍ଟ୍ରର ବିକାଶକୁ ମାର୍ଗଦର୍ଶନ ଏବଂ ଆକୃତି ପ୍ରଦାନ କରି ଚାଲିଛି। ଧନ୍ୟବାଦ।